ମେଡିକାଲ ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ ରୋଗୀଙ୍କ ସମ୍ପର୍କୀୟମାନଙ୍କ ନିମନ୍ତେ ପ୍ରତୀକ୍ଷାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ଆସ୍କା ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରତୀକ୍ଷାଳୟ ନିମନ୍ତେ 18,56,000 ଟଙ୍କା ବ୍ୟୟ ଅଟକଳ ହୋଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲାର ଆସ୍କା ଏକ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଏଠାକୁ ପ୍ରତିଦିନ ହଜାରରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ତେଣୁ ରୋଗୀଙ୍କ ସମ୍ପର୍କୀୟ ପାଇଁ ପ୍ରତୀକ୍ଷାଳୟର ଆବଶ୍ୟକତାକୁ ନେଇ ସାଧାରଣରେ ଦାବି ହୋଇଥିଲା। ଏହି ଅବସରରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିପିନ ବିହାରୀ ପାଢ଼ୀ, ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ ଚର୍ଚ୍ଚି, କିଶୋର ପାତ୍ର, ଜିଲ୍ଲା ପରିଷଦ କୋକରାମ ଜେନା, ଶିବଶଙ୍କର ମହାନ୍ତି, ନଗର ଉପସଭାପତି ପ୍ରଶାନ୍ତ କୁମାର ମୁନି, ଜେଇ କାର୍ତ୍ତିକ ପ୍ରଧାନ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରାଜେଶ ପଟ୍ଟନାୟକ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।